ନମସ୍କାର, ମୁଁ ହେଉଛି ବିଜୟ ଆଉ ଆଜି ଆମେ ଯାଉଛୁ ମୟୂରଭଞ୍ଜ ଜିଲ୍ଲାର ପୁରାଡ଼ିହା ଗାଁକୁ, ଯାହା ମୟୂରଭଞ୍ଜ ଜିଲ୍ଲାର ବାରିପଦା ଟାଉନରୁ ପାଖାପାଖି 50ରୁ 55 କିଲୋମିଟର ଭିତରେ ହେବ। ଗାଁଟି ଛୋଟ ହେଲେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଏବଂ ମନୋମୁଗ୍ଧକର। ଗାଁର ପରିବେଶକୁ ଦେଖି ବହୁତ ଖୁସି ଲାଗୁଥିଲା। ଯେଉଁଠି ବିଗତ 2 ଦିନ ଧରି ପ୍ରଭୁ ଶନିଦେବ ମହାରାଜଙ୍କର ମନ୍ଦିର ପ୍ରବେଶ ଉତ୍ସବ ସହିତ ବିଗ୍ରହ ସ୍ଥାପନା ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ପ୍ରଭୁ ଶନିଦେବଙ୍କର ଦର୍ଶନ ସହିତ ନିଜର ଶୁଭ ମନାସିବା ପାଇଁ ଏବଂ ନିଜର ଉଜ୍ଜଳ ଭବିଷ୍ୟତ ସହିତ ପରିବାରର ସୁଖ ସମୃଦ୍ଧି ପାଇଁ ବହୁ ଦୂରଦୂରାନ୍ତରରୁ ଅନେକ ଭକ୍ତ ଏହି ଉତ୍ସବରେ ସପରିବାର ସହିତ ଯୋଗଦାନ କରିବାକୁ ଆସିଛନ୍ତି। କିଛି ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ ପ୍ରଭୁ ଶନିଦେବଙ୍କ ପାଖରେ 108 କଳସର ଶୋଭାଯାତ୍ରା କରି ନିଜର ଗୁହାରି ଉପସ୍ଥାପନ କରିଥିଲେ। କାହିଁକି ନା ପ୍ରଭୁ ଶନିଦେବ ହେଉଛନ୍ତି ଦୟା ଏବଂ କରୁଣାର ସାଗର, ଯାହାଙ୍କର ଶୁଭ ଦୃଷ୍ଟି ପଡ଼ିଲେ ଜୀବନରେ କେବେ ବି ଦୁଃଖ ଏବଂ ଦୁର୍ଦ୍ଦଶା ପାଖ ମାଡ଼ିନଥାଏ ଏବଂ ଯାହାଙ୍କର ଆଶୀର୍ବାଦ ବିନା ଜୀବନରେ କେବେ ଉନ୍ନତି କରିବା ସମ୍ଭବ ନୁହେଁ। ସୁନ୍ଦର ବାତାବରଣ ସହିତ ହୋମଯଜ୍ଞର ଆୟୋଜନ ଏବଂ ଭକ୍ତମାନଙ୍କର ପ୍ରଭୁ ଶନିଦେବଙ୍କ ପ୍ରତି ଭକ୍ତିପୂର୍ଣ୍ଣ ଉତ୍କଣ୍ଠା ଏହି ଉତ୍ସବକୁ ବହୁତ ସୁନ୍ଦର ଭାବରେ ସାଫଲ୍ୟମଣ୍ଡିତ କରିବାରେ ଲାଗିଥିଲା ଏବଂ ଆମେମାନେ ମଧ୍ୟ ଏହି ଉତ୍ସବରେ ଯୋଗ ଦେଇ ନିଜକୁ ବହୁତ ଧନ୍ୟ ମନେ କଲୁ। ପ୍ରଭୁ ଶନିଦେବଙ୍କୁ ପ୍ରଣାମ ଜଣାଇ ସେଠାରୁ ବିଦାୟ ନେଲୁ।